ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଶିବଙ୍କ ବିଷୟରେ କିଛି କୋଶ୍ଚିନ୍ ଆଉ ଏନ୍ସର୍ ଜାଣିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମ ପ୍ରଶ୍ନ, ଭଗବାନ ଶିବଙ୍କ ପତ୍ନୀଙ୍କର ନାମ କ'ଣ? ଅପସନ୍ ହେଲା ଏ ଲକ୍ଷ୍ମୀ, ବି ସରସ୍ୱତୀ, ସି ପାର୍ବତୀ, ଡି ସୀତା। ଠିକ୍ ଉତ୍ତରଟି ହେଲା ଅପସନ୍ ସି ପାର୍ବତୀ। ଦ୍ୱିତୀୟ ପ୍ରଶ୍ନ, ଶିବଙ୍କ ବାହନର ନାମ କ'ଣ? ଅପସନ୍ ହେଲା ଏ ଗରୁଡ଼, ବି ନନ୍ଦୀ ବୃଷଭ, ସି ହାତୀ, ଡି ସିଂହ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ନନ୍ଦୀ ବୃଷଭ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ପୁତ୍ରଙ୍କର ନାମ କ'ଣ? ଅପସନ୍ ଏ ଗଣେଶ, ବି କାର୍ତ୍ତିକେୟ, ସି ଉଭୟ ଏ ଓ ବି, ଡି କେହି ନୁହେଁ। ଠିକ୍ ଉତ୍ତରଟି ହେଲା ଅପସନ୍ ସି ଉଭୟ ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଜଟାରୁ କେଉଁ ନଦୀ ପ୍ରବାହିତ ହୋଇଛି? ଅପସନ୍ ଏ ଯମୁନା, B Saraswati, C Ganga, D Godavari. ଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଗଳା ନୀଳ ହେବାର କାରଣ କ'ଣ? ଅପସନ୍ ଏ ବିଷପାନ, ବି ତପସ୍ୟା, ସି ଯୁଦ୍ଧ, ଡି ବରଦାନ। ଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିଷପାନ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ତ୍ରିଶୂଳର କେତୋଟି ମୁଖ ରହିଛି? ଅପସନ୍ ଏ 2, option B 3, option C 4, option D 5। ଠିକ୍ ଉତ୍ତରଟି ହେଲା ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ମସ୍ତକରେ କ'ଣ ଶୋଭା ପାଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ତାରା, ଅପସନ୍ ଡି ରତ୍ନ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଅନ୍ୟ ନାମ କ'ଣ? ଅପସନ୍ ଏ ମହାଦେବ, ବି ଶଙ୍କର, ସି ଭୋଲେନାଥ, ଡି ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଶିବ କେଉଁ ପର୍ବତରେ ବାସ କରନ୍ତି? ଏ ହିମାଳୟ, ବି କୈଳାସ, ସି ବିନ୍ଧ୍ୟ, ଡି ନୀଳଗିରି। ଠିକ୍ ଉତ୍ତରଟି ହେଲା ଅପସନ୍ ବି କୈଳାସ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରି କାହାଙ୍କ ସହ ସମ୍ବନ୍ଧିତ? ଅପସନ୍ ଏ ବିଷ୍ଣୁ, ବି ବ୍ରହ୍ମା, ସି ଶିବ, ଡି ଗଣେଶ। ଠିକ୍ ଉତ୍ତରଟି ହେଲା ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ପ୍ରିୟ ପତ୍ର କ'ଣ? ଏ ତୁଳସୀ, ବି ବେଲପତ୍ର, ସି ଆମ୍ବପତ୍ର, ଡି ନିମପତ୍ର। ଠିକ୍ ଉତ୍ତରଟି ହେଲା ଅପସନ୍ ବି ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ହାତରେ କ'ଣ ରହେ? ଅପସନ୍ ଏ ଚକ୍ର, ବି ଗଦା, ସି ତ୍ରିଶୂଳ, ଡି ଧନୁଷ। ଠିକ୍ ଉତ୍ତରଟି ହେଲା ଅପସନ୍ ସି ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଗଳାରେ କ'ଣ ରହିଥାଏ? ଅପସନ୍ ଏ ମାଳା, ବି ସର୍ପ, ସି ଫୁଲ, ଡି ରତ୍ନ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ସର୍ପ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ଡମରୁ କାହାର ପ୍ରତୀକ? ଅପସନ୍ ଏ ଜ୍ଞାନ, ବି ସୃଷ୍ଟିର ଧ୍ୱନି, ସି ଶକ୍ତି, ଡି ଯୁଦ୍ଧ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ସୃଷ୍ଟିର ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ପ୍ରଥମ ପତ୍ନୀ କିଏ ଥିଲେ? ଅପସନ୍ ଏ ପାର୍ବତୀ, ବି ସତୀ, ସି ଗଙ୍ଗା, ଡି ଲକ୍ଷ୍ମୀ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ସତୀ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ପୁତ୍ର ଗଣେଶଙ୍କ ବାହନ କ'ଣ? ଏ ମୂଷା, ବି ସିଂହ, ସି ମୟୂର, ଡି ବୃଷଭ। ଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୂଷା। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକେୟଙ୍କ ବାହନ କ'ଣ? ଏ ମୂଷା, ବି ମୟୂର, ସି ସିଂହ, ଡି ହାତୀ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କୁ ନୀଳକଣ୍ଠ କାହିଁକି କୁହାଯାଏ? ଅପସନ୍ ଏ ନୀଳ ବସ୍ତ୍ର ପିନ୍ଧିବାରୁ, ବି ବିଷପାନ କରିବାରୁ, ସି ନୀଳମଣି ପିନ୍ଧିବାରୁ, ଡି ଜନ୍ମରୁ। ଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଷପାନ କରିବାରୁ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ତୃତୀୟ ନେତ୍ର କାହାର ପ୍ରତୀକ? ଅପସନ୍ ଏ କ୍ରୋଧ ଓ ଜ୍ଞାନ, ବି ପ୍ରେମ, ସି ଧନ, ଡି ଶାନ୍ତି। ଠିକ୍ ଉତ୍ତରଟି ହେଲା ଅପସନ୍ ଏ କ୍ରୋଧ ଓ ଜ୍ଞାନ। ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ, ତ୍ରିମୂର୍ତ୍ତିରେ ଶିବଙ୍କ କାର୍ଯ୍ୟ କ'ଣ? ଅପସନ୍ ଏ ସୃଷ୍ଟି, ବି ପାଳନ, ସି ସଂହାର। ଡି ଶିକ୍ଷା। ଏହାର ସଠିକ୍ ଉତ୍ତରଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ନିଶ୍ଚିତ କରିନେବେ। Thank you.